କୁଣ୍ଡେଇ ହଉଛି। ଦଉନୁ, କୁଣ୍ଡେଇ ଦେବି। ମୁଁ ଏଇ କୁଣ୍ଡେଇବା କଥା କହୁନି ମ। ଆଉ କୋଉ କୁଣ୍ଡା କୁଣ୍ଡେଇ ହେବା କଥା କହୁଛୁ? ସମାଜ ସେବା କରିବା ପାଇଁ ମୋ ପିଠିଟା ଖାଲି କୁଣ୍ଡେଇ ହଉଛି। ଓ, ବୁଝିଲି। ତାହେଲେ ତୁ କୋଉ ବାଟରେ ସମାଜ ସେବା କରିବାକୁ ଚାହୁଁଛୁ, କହିଲୁ? ଯୋଉ ଲୋକମାନେ ଅବାଟକୁ ଯାଉଛନ୍ତି, ସେମାନଙ୍କୁ ବାଟକୁ ଆଣିବା ପାଇଁ ମୁଁ ସମାଜ ସେବା କରିବି। ମାନେ ସେମାନଙ୍କ ମନରେ ଆୱାରନେସ୍ କ୍ରିଏଟ୍ କରିବି। ତାହେଲେ ତୁ ଲୋକମାନଙ୍କୁ ସଚେତନ କରିବା କଥା କହୁଛୁ। ଭଲ କଥା ତ। ତେବେ ଆଜିର ବିଷୟବସ୍ତୁଟା କ'ଣ? ଏ ମଦ ପିଇବା ନାହିଁ, ନୋ ନୋ ନୋ, ପିଇବା ନାହିଁ। ଏ ମଦ ପିଇବା ନାହିଁ, ନୋ ନୋ ନୋ, ପିଇବା ନାହିଁ। ମଦ ପିଇବା ନାହିଁ, ଡ୍ରଙ୍କେନେ ହେବା ନାହିଁ। ମଦ ପିଇବା ନାହିଁ, ଡ୍ରଙ୍କେନେ ହେବା ନାହିଁ ରେ ଭାଇ। ଏକ ବିଶେଷ ସୂଚନା, ମଦ ହେଉଛି ଏକ ଖରାପ ଜିନିଷ। ଏହା ଏକ ଛି। ତେଣୁ ଏହାକୁ ଛି ଛି କରି ଆମେ ଏହାକୁ ଆମଠାରୁ ଦୂରେଇ ଦେବା। ରହ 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 ରହ, ତୁ ଆଗ ଟିକେ ଦୂରେଇକି ରହ। ନାଇଁ ଆଜ୍ଞା, ମଦ ପିଇବା ଆଦୌ ଖରାପ କଥା ନୁହେଁ। କାହିଁକି ନା ଆପଣମାନେ ଗୋଟେ କଥା କହୁନାହାନ୍ତି, ଯେଉଁ ବ୍ୟକ୍ତି ସଦାବେଳେ ମଦ ପିଉଛି, ସେ କ'ଣ କେବେ ମଦକୁ ଖରାପ କହିବ? ନା। ତାହେଲେ ଯେଉଁ ବ୍ୟକ୍ତିମାନେ ମଦ ପିଉନାହାନ୍ତି, ସେଇ ବ୍ୟକ୍ତିମାନେ ହିଁ ମଦକୁ ଖରାପ କହିବେ। ରୁହ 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 ରୁହ, ତା ମାନେ ମଦ ପିଇବାଟା ଭଲ ନା ଖରାପ, ମୁଁ ଏବେ ବୁଝିପାରୁନି। ନା ନା, ମଦଟା ହଉଛି ଖରାପ, କାରଣ ରାସ୍ତା କଡ଼ରେ ସରକାର ବା ଲେଖି ଦେଇଛନ୍ତି, ମଦ୍ୟପାନ କରି ଗାଡ଼ି ଚଲାନ୍ତୁ ନାହିଁ। ତା ମାନେ ମଦଟା ଖରାପ ବୋଲି ସିନା ଏମିତି ଲେଖା ହୋଇଛି। ନା, ତୁ ଟିକେ ଏତିକି ଭାବୁଛୁ ତ, ସେଇଥିପାଇଁ କହୁଛୁ ମଦଟା ଖରାପ। ସରକାର ପା ନିଜେ କହୁଛନ୍ତି ମଦ ପିଅ। କେମିତି? ଆରେ, ରାସ୍ତା କଡ଼ରେ କ'ଣ ଲେଖା ହେଇଛି କହିଲୁ? ମଦ୍ୟପାନ କରି ଗାଡ଼ି ଚଲାନ୍ତୁ ନାହିଁ। ତା ମାନେ ସରକାର ଏଠି କହୁଛନ୍ତି ମଦ ପିଅ, କିନ୍ତୁ ମଦ ପିଇକି ଗାଡ଼ି ଚଲାଅ ନାହିଁ। ହଁ, ପୁରା ସତ କଥା। କାହିଁକି ନା ମୁଁ ନିଜ ଆଖିରେ ଦେଖିଛି, ଗୋଟେ ମଦ ଦୋକାନ ଉପରେ ଲେଖା ହୋଇଥିଲା ସରକାରୀ ସ୍ୱୀକୃତି ପ୍ରାପ୍ତ ମଦ ଦୋକାନ। ଆରେ, ଖାଲି ସେତିକି ନୁହେଁ, ଆଉ ଗୋଟେ ଜାଗାରେ ଲେଖା ହୋଇଥିଲା ଠିପି ଖୋଲା ବିଦେଶୀ ମଦ ଦୋକାନ। ସମସ୍ତଙ୍କ ଘର ତ ମଦ ଦୋକାନ ପାଖରେ ନୁହେଁ। ନା। ତା ମାନେ ଯଦି ଜଣେ ମଦ ପିଇବ, ଗାଡ଼ି ଚଲେଇ ମଦ ଦୋକାନକୁ ଯିବ କି ନାହିଁ? ହଁ। ତାପରେ ମଦ ପିଇ ସାରିବା ପରେ ପୁଣି ଗାଡ଼ି ଚଲେଇ ଘରକୁ ଫେରିବ କି ନାହିଁ? ଆବେ ହଁ ତ, ତାହେଲେ ରାସ୍ତା କଡ଼ରେ କାହିଁକି ଲେଖା ହଉଛି ମଦ୍ୟପାନ କରି ଗାଡ଼ି ଚଲାନ୍ତୁ ନାହିଁ? ଗୋଟେ ଯାତ୍ରା ଚଲେଇଛନ୍ତି ଆଉ। ନା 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 ନା, ତୁ ପୁଣି ଏତିକି ଭାବିଲୁ। ମଦ ପିଇ ଆକ୍ସିଡେଣ୍ଟ ନ ହଉ ବୋଲି ସରକାର ପା ନିଜେ ଠିପି ବନ୍ଦ ବିଦେଶୀ ମଦ ଦୋକାନ ଖୋଲି ଦେଇଛନ୍ତି। ନା ନା, ତମେ ଏଥର ମତେ ଆଉ ଏତିକି ଭାବିବା ପାଇଁ କନଫ୍ୟୁଜ କରନି। ମୁଁ ଏଥର ଠିକ ବୁଝିପାରୁଛି। ଠିପି ବନ୍ଦ ବିଦେଶୀ ମଦ ଦୋକାନ ଖୋଲି ସରକାର ବା ନିଜେ କହୁଛନ୍ତି ତମେ ମଦ କିଣିକି ନିଅ ଆଉ ଘରେ ବସିକି ପିଅ, ଯାହାଫଳରେ ଆଉ ଆକ୍ସିଡେଣ୍ଟ ବି ହବନି। ବାহ, ସମାଜକୁ କି ସଚେତନ ବାର୍ତ୍ତା ଦିଆଯାଉଛି! ତାହେଲେ ତୁ ଆଉ କାହିଁକି ସଚେତନ ବାର୍ତ୍ତା ଦବୁ? ସରକାର ତ ଦଉଛନ୍ତି, ଆଉ କ'ଣ? ବାସ୍ତବରେ ଆଜ୍ଞା, ମଦ ଏକ ଖରାପ ଜିନିଷ। କାହିଁକି ନା ମୁଁ ନିଜ ଆଖିରେ ଦେଖିଛି, ମଦ ପିଇ ଅନେକ ଲୋକଙ୍କର ସଂସାର ଉଜୁଡ଼ି ଯାଉଛି। ତେଣୁ ଆଜ୍ଞା, ମଦ ପିଅ ନାହିଁ, ମଦ ପିଅ ନାହିଁ ସଚେତନ ବାର୍ତ୍ତା ଦେଇ ନିଜର ସମୟ ନଷ୍ଟ କରନ୍ତୁ ନାହିଁ, ବରଂ କିପରି ମଦ ଫ୍ୟାକ୍ଟ୍ରିଟି ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯିବ ସେ କଥା ଚିନ୍ତା କରନ୍ତୁ।